ଏଇଟା ଶବର ଆମର ଏ ଦଣ୍ଡ ନୃତ୍ୟର ଶବର ନାଚ ବୋଲି ଗୋଟେ ପରମ୍ପରା ରହିଯାଇଛି ଆମ ଷୋହଳ ସୁଆଙ୍ଗିଆ ଲାଗି ତାମାନେ ଆମର ପରିବେଶଟାକୁ ବଢ଼ାଇବା ପାଇଁ ଆମେ ଯୁଆଡ଼େ ନାହିଁ ସୁଆଡ଼େ ବି ମଧ୍ୟ ଯାଉଛୁ ହଁ ସେଥିପାଇଁ ତ ଆମେ ଆସିଲୁ ଆଉ ତାଙ୍କର ପୂର୍ଣ୍ଣିମା ଆଜି ସେଥିପାଇଁ ଆମେ ନିଜ ହାତରୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆମେ ଆମର ନୃତ୍ୟ ଗୀତ ଧରିକି ଆମେ ଏଠାକୁ ଆସିଛୁ ହଁ ସେଥିପାଇଁ ତ ଆସିଛୁ ଆଜ୍ଞା ଆମେ ଠାକୁରଙ୍କ ଦର୍ଶନ ପାଇଁ ଟିକେ ଆମେ ତୁମ ଦଣ୍ଡ ନୃତ୍ୟ କରି ଆମେ ଠାକୁରଙ୍କୁ ଜଣେଇକି ଆମର ବିଶେଷ ବିଶେଷ କରି ଏହାର ଯେଉଁ ଦଣ୍ଡ ଆମର ହେଉଛି ଝୁଣା ଖେଳ ମହାଦେବଙ୍କର ହଁ ସେଇଟାକୁ ଆମେ ପରିବେଷଣ ଆମେ ଷୋହଳ ସ୍ୱାଙ୍ଗୀ କରୁଛୁ ସେ ଷୋହଳ ସ୍ୱାଙ୍ଗୀରେ ଆମେ ଶବର ନୃତ୍ୟଟା ସେଠି ଗୋଟେ ରଖିଦେଇଛୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।